ଆଜି ବି ଅସ୍ତବ୍ୟସ୍ତ କରିବ ଅଦିନିଆ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା, ଭିଜୁଛି ଉପାନ୍ତର ଉପକୂଳ। ଆସନ୍ତା ଦୁଇ ଦିନ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେତେକ ସ୍ଥାନରେ କୁଆପଥର ପଡ଼ିବା ସହିତ ପ୍ରବଳ ବର୍ଷା ହୋଇପାରେ। ଆଜି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କେତେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟରେ ସଚେତନ ସହ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମା ଝଡ଼ର ପ୍ରଭାବରେ ସାରା ରାଜ୍ୟରେ ଏବେ ବର୍ଷା ଜାରି ରହିଛି ଏବଂ ଆସନ୍ତା ଦୁଇ ଦିନ ମଧ୍ୟ ବର୍ଷା ଲାଗି ରହିବ ବୋଲି କୁହାଯାଇଛି। କେତେକ ସ୍ଥାନରେ କୁଆପଥର ବର୍ଷା ହେବା ନେଇ ମଧ୍ୟ ସତର୍କ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ପାଣିପାଗକୁ ନେଇକି କ'ଣ ଅଧିକ ସୂଚନା ରହୁଛି ଏବଂ ବର୍ଷା ଆଉ କେତେ ଦିନ ଲାଗି ରହିବ? ଦେଖନ୍ତୁ, ଯୋଉ ପଶ୍ଚିମା ଝଡ଼ ରହିଥିଲା ତାର ପ୍ରଭାବ ବର୍ତ୍ତମାନ ଓଡ଼ିଶା, ସମଗ୍ର ଓଡ଼ିଶାରେ ଜାରି ରହିଛି। ବିଶେଷ କରି ଉପାନ୍ତର ଉପକୂଳ ସବୁ ଜାଗାରେ ବର୍ତ୍ତମାନ ବର୍ଷା ଜାରି ରହିଛି। ବିଶେଷ କରି ଆଜି ଉପକୂଳ ଏବଂ ଉତ୍ତର ଉପକୂଳ ଓଡ଼ିଶାର ଯୋଉ ଜିଲ୍ଲା ଗୁଡିକ ରହିଛି, ଆଜି ସକାଳ 8:30 ପର୍ଯ୍ୟନ୍ତ ଭୁବନେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଏଇ ଯୋଉ ଜିଲ୍ଲା ଗୁଡିକ, ଏଇ ଜିଲ୍ଲା ଗୁଡିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ କୁଆପଥର ବର୍ଷା ମାଡ଼ ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡିକ ରହିଛି, ତା ସହିତ ନୟାଗଡ଼ ଏବଂ କଟକ ଏହି ଜିଲ୍ଲା ଗୁଡିକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେବେ ବର୍ଷା ଆସନ୍ତା 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉପକୂଳ ଜିଲ୍ଲା, ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡିକ ରହିଛି, ସେଇ ଜିଲ୍ଲା ଗୁଡିକରେ ବର୍ଷା ହେବ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମଧ୍ୟ କିଛି ସ୍ଥାନରେ। ତେବେ ଏ ପାଣିପାଗ ଯେହେତୁ ବର୍ତ୍ତମାନ ପଶ୍ଚିମା ଝଡ଼ ତାର ପ୍ରଭାବ ଜାରି ରଖିଛି ଏବଂ ଆଉ ଗୋଟେ ଟ୍ରପ୍ ଲାଇନ୍ ମଧ୍ୟ ରହିଛି, ତାର ପ୍ରଭାବରେ ଏଇଭଳି ବର୍ଷା ଜାରି ରହିବ ଏବଂ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଯେହେତୁ ବର୍ତ୍ତମାନ 15 ତାରିଖ ପର୍ଯ୍ୟନ୍ତ ହେବ ବର୍ଷା, ତେବେ ସେଥିପାଇଁ ସତର୍କ ସୂଚନା ଜାରି କରାଯାଉଛି ଏବଂ ଚାଷୀମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ରବି ଫସଲର ଯେହେତୁ ବୁଣାବୁଣି ସମୟ, ତାକୁ ନ ବୁଣିବା ପାଇଁ ପରାମର୍ଶ ଦିଆଯାଇଛି, ଯେହେତୁ ବର୍ଷାର ପରିମାଣ ଅଧିକ ରହୁଛି। କାରଣ ଆପଣ ଜାଣିଥିବେ ଗତକାଲି ସର୍ବାଧିକ 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି କନ୍ଧମାଳ ଜିଲ୍ଲାରେ ଏବଂ ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡିକରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷା ରେକର୍ଡ କରାଯାଇଛି, ପ୍ରବଳ ବର୍ଷା। ତେଣୁକରି ଯେହେତୁ ବର୍ଷାର ପରିମାଣ ବର୍ତ୍ତମାନ ବଢୁଛି ଏବଂ ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ 2-3 ଡିଗ୍ରୀ ହ୍ରାସ ଘଟିଛି, ତେବେ ବର୍ଷା ଏବଂ ବର୍ଷାର ପ୍ରଭାବରେ ଶୀତ ମଧ୍ୟ ଜାରି ରହିଛି, ବିଶେଷ କରି ଉପାନ୍ତ ଜିଲ୍ଲା ଗୁଡିକରେ। ତେଣୁକରି ଆସନ୍ତା 15 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ, ଯଦିଓ କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ରହିଛି 17 ତାରିଖ ପର୍ଯ୍ୟନ୍ତ, କିନ୍ତୁ 15 ତାରିଖ ପରେ ସାମାନ୍ୟ ପାଗରେ ପରିବର୍ତ୍ତନ ଆସିବ। ଓକେ, 15 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ଏବଂ ବର୍ତ୍ତମାନ ଅଦିନିଆ ବର୍ଷାରେ ଜନଜୀବନ ଏକ ପ୍ରକାର ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଆହୁରି 2 ଦିନ ବର୍ଷିବା ନେଇ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।